सो फाइनाली आम भी बाहर शिखर चंडी जीव शिखर चंडी तापर शिखर चंडी बाहर जीव नंदनकानन आशा तार फोटो उठारे व्यस्त चलो टी रूम को जीवा दिज आज ठिया बस को वेट करपटे भी एमाने रोड एते जाम अच्छी जे आमे रोड क्रॉस कर बस को अपेक्षा करी आमको ऑटो रे आसवाक पड़ा तो आम भी जाऊँ नंदनकानन डायरेक्ट जाऊँ नंदनकानन कहीं शिखर चंडी जीवार थिला कारण 1:30 टाइम टाइम हेनी तो चलते जीवा नंदनकानन। तो फाइनाली आम आसी पहुँची गलु देखिपे तो आम भी टिकेट काटिकी भितर को एंट्री करूँ। तो फाइनाली आम भितर को एंट्री कर सारचु तो एबे फोटो ये देखा जाऊनी देखा जाऊन या आमर एठी You said never let me go. You said never let me go. You said never let me go. You said. ହଉଛି କିଛି ଗୋଟେ ହଉଛି ହଉଛି चलो आम बिलुआ के देखिए ये बिलुआ अच्छी ये हूँ से बिलुआ बाघणी बिलुआ बिलुआ मो बाघणी फोन नहीं देखो नंदनकानन मात्र 3टा हाथी ये 2टा हाथी इति गोटे हाथी 3टा वर्षा भी हो
କଳା ନୁହଁ ଆପଣ ବି କଳା ହେଇପାରିବେ ଦେଖନ୍ତୁ ସିଆଡ଼ୁ କନୁ ୟାକୁ ଆପଣ ଦେଖି ଜାଣିପାରିଥିବେ ଇଏ କିଏ ଇଏ ଆଉ କେହି ନୁହଁ ଇଏ ହେଉଛି ମୋ ଜାଆଁଳା ଭାଇ ତ ଦେଖିପାରୁଥିବେ ଆ ହାଇଟ୍ ମୋ ହାଇଟ୍ ପୁରା ସେମ୍ ଦେଖନ୍ତୁ ଛୁଆଟା ଭାବିଥିଲା ଫଟୋ ଉଠିବ ବୋଲି ତାର କିଏ ଫଟୋ ଉଠେଇଲେନି ଭାରି ଦୁଃଖରେ ଅଛି କ୍ୟାମେରା ଧରିଛି एंट्री करिबा व्यवस्था प्रवेश देखंतु कुंभीर शोइछि आमे को पटे पसे को पटे बाहरलु मु निजे जानि पारलिनी इरे हे रे विभिन्न पूरा तो जाला देखंतु आ मुह आ आम पूरा मिसी जाउछि हम आई बांकर डरे ना चल तू न जाई परिबु चल हाँ मोर बल अच्छी मुझे भी से शक्ति अच्छी भगवान मत से शक्ति देती पूरा हॉरर मूवी हॉरर मूवी
जो अंधार को देखिए कहूँ वाह यार इधर हेलो कोब्रा वो कोइला कोब्रा देखନ୍ତୁ कोब्रा ना ଆମେ ଅନ୍ଧାରରୁ ଆଲୋକକୁ ପଳେଇ ଆସିଲୁ। ଏଇଟା କ'ଣ ଗୋଧି ବୋଧେ? पानी गोली गोली जाला हस्ती ଦେଖନ୍ତୁ ଜଳହସ୍ତି ଆମେ ଯାଉଛୁ। ଏମାନେ କିଏ ଜଳହସ୍ତି ଦେଖିଲେନି, ଏମାନେ କେହି ବି ଜଳହସ୍ତି ଦେଖିଲେନି କାହିଁକି ନା ଆଗରେ ଗୋଟେ ଜଳହସ୍ତି ଯାଉଛି ଦେଖ। ଇଏ କ'ଣ ବଗ? ଇଏ ହଉଛି ସବୁ ପ୍ରକାର ଚଢ଼େଇ। ଯେତେ ପ୍ରକାର ଚଢ଼େଇ ସବୁ ଖୋଜିବେ ଏଇଠି ପାଇବେ। अभी बाहर बाहर कुकड़ा को छाड़े ना जाती रहते ଜାଲି ଦିଆ ହେଇଛି କିଛି ଦେଖାଯାଉନି। କଳା ହଂସ ଏଠି କେତେ ଜଣ ଏମିତି ତାଙ୍କର ଭାତ ଖାଇବା ପାଇଁ ଦେଇଛନ୍ତି ଥାଳି। ଏଠି ଲେଖା ହେଇଛି ବା କଳା ହଂସ। ମୟୂର ପାଉନି କ'ଣ ମୁଁ? ଏଇ ବା ଓହୋ ଏଇ ଏପଟେ ମୟୂର ଅଛି। ଏଇଟା ସୁନ୍ଦର ଦେଖାଉନି? ଏଇ ପିଛୁଲା ଏପଟେ ମୟୂର ସବୁ ଏଠି। ଆରେ ଟିକେ ମଲ୍ଟି କଲର ହୁଅ। ମିଛ ଟିକେ ମେଲ ଆଙ୍କର ମତେ ଲାଗୁଛି ପୁଛ ନାହିଁ। ଅଛି ବେଶୀ ବର୍ଷା ହେଲେ ଇଏ ଖୋଲିବ। ଏବେ ବର୍ଷା ହଉନି? କୋଉଠି ହଉଛି? ନା ପୁଛ ତ ଲମ୍ବା ଲମ୍ବା ଥିଲେ ଲମ୍ବା ହେଇଥା। ହେ ପ୍ରଭୁ ଆଖି ଆଲେ ପୁଛ ଅଛି ଉପରେ ଉପରେ ଥାକ ଥାକ ହେଇ ସେଇଗୁଡାକ ଯୋଉ ଥାକ ଥାକ ହେଇକି ତାଙ୍କର ରହୁଛି ଏମିତି ଲାଞ୍ଜ ଟାଇପର ସେଇଗୁଡା ବୁଲି ବୁଲି ଆଉ ଅବସ୍ଥା ନାହିଁ, ପୁରା ଅବସ୍ଥା ପଳେଇଲାଣି। ଏବେ ଆମେ ବାହାରି ଗଲୁ ରୁମକୁ, ଯାଉଛୁ ଗେଟ୍ ପାଖକୁ ଯାଉଛୁ। ଆଉ ବହୁତ ବାଟ ଚାଲିବାକୁ ଗେଟ୍ ପାଖକୁ କଣ ଆଉ ବହୁତ ବାଟ। ଆଉ ଏପଟେ ଆରେ ସବୁ ହଁ। ପାର୍ଟ ସବୁ ଅଛନ୍ତି। ଆମେ ସେପଟେ ଯାଇଥିଲେ ପହଞ୍ଚି ଯାଇଥାନ୍ତୁ। ଏପଟେ ଦେଖିପାରିବୁନି ଯୋଉ ପାର୍ଟ ସବୁ ଅଛନ୍ତି। ସେ ତାଙ୍କର ଦୁଇ ଭଉଣୀ ଚାଲିଛନ୍ତି। କେତେ ଥର ଭିଡିଓ କରୁଛନ୍ତି ଗୋଟେ ଭିଡିଓ, ମୁଁ କରୁ ନାହିଁ କିନ୍ତୁ ଖାଲି ତାଙ୍କୁ ଦେଖିକି ଡ୍ୟାନ୍ସ କରୁଛି। ଲୋକ ଏବେ ଆକ୍ ଦେଖି ଭାବୁଥିବେ ଏଇଟା ହଉଛି तो फाइनाली आम आसी रूम पाखे पहुँची जाइछु। तो
କ'ଣ ପାଇଁ ଆମେ ଯାଇଥିଲୁ ନନ୍ଦନକାନନ ମୁଁ କହିବି ବୋଲି ଭିଡ଼ିଓ ଲାଷ୍ଟରେ। ତ ବେବିନାର ବର୍ଥଡ଼େ ଥିଲା ତ ସେଥିପାଇଁ ଆମେ ଯାଇଥିଲୁ ଭୁବନେଶ୍ୱର। ତ ସେଇଠୁ ଯାଇଥିଲୁ ବୁଲିବାକୁ ତା ବର୍ଥଡ଼େ ପାଇଁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଲଭ୍ ୟୁ ଅଲ୍।